ନମସ୍କାର ଦର୍ଶକ ବନ୍ଧୁ, ଆଜି ଏକ ସୁନ୍ଦର କଥାବସ୍ତୁ ସହିତ ମୁଁ ପ୍ରକାଶ ଜଗଦେବ ଆଜି ଆପଣମାନଙ୍କ ସାମ୍ନାରେ ଉପସ୍ଥିତ। ଆପଣ ଯେତେ ଜ୍ଞାନୀ ହୁଅନ୍ତୁ, ଯେତେ ଗୁଣୀ ହୁଅନ୍ତୁ, ଯେତେ ପାରିବାର ପଣିଆ ଆପଣଙ୍କ ପାଖରେ ଥାଉ, ଯଦି ଆପଣଙ୍କ ପାଖରେ ସେଲ୍ଫ କନଫିଡେନ୍ସ ନଥାଏ, ଆତ୍ମବିଶ୍ୱାସ ନଥାଏ, ତେବେ ଆପଣ ଜୀବନର ପ୍ରତିଟି ଯୁଦ୍ଧ ହାରିଯିବେ। ଜୀବନ ସଂଗ୍ରାମ ଜିତିବା ପାଇଁ ହେଲେ, ଜୀବନର ଯୁଦ୍ଧ ଜିତିବା ପାଇଁ ହେଲେ ଆପଣଙ୍କ ପାଖରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଯାହା ରହିବା କଥା ତାହା ହେଉଛି ସେଲ୍ଫ କନଫିଡେନ୍ସ। ସେଲ୍ଫ କନଫିଡେନ୍ସ ଏମିତି ଏକ ଶସ୍ତ୍ର, ଆକୁ ଯଦି ଠିକ୍ସେ ଆପଣ ମ୍ୟାନେଜ୍ କରିବା ଶିଖିଗଲେ, ତାହେଲେ ଜୀବନର ଯେକୌଣସି ବାଜି ଆପଣ ନିଶ୍ଚିତ ଜିତିବେ। ଆପଣଙ୍କୁ କେହି ବି ହରାଇ ପାରିବେ ନାହିଁ। କିନ୍ତୁ ଆମ କ୍ଷେତ୍ରରେ କ'ଣ ଘଟେ କହିଲେ? ସବୁ ଥାଏ ଆମ ପାଖରେ, ଟ୍ୟାଲେଣ୍ଟ ଥାଏ, କାପାସିଟି ଥାଏ, କାପାବିଲିଟି ଥାଏ, ଏଭ୍ରିଥିଙ୍ଗ ଥାଏ, କିନ୍ତୁ ନଥାଏ କ'ଣ କହିଲେ? ସେଲ୍ଫ କନଫିଡେନ୍ସ। ସେଇ ସେଲ୍ଫ କନଫିଡେନ୍ସ ଅଭାବରୁ ଆମେ ସଂଗ୍ରାମରେ ଜିତିପାରନ୍ତି ନାହିଁ। ସେଲ୍ଫ କନଫିଡେନ୍ସ ଏମିତି ଏକ ସମୁଦ୍ର, ଯଦି ଏଥିରେ ଥରେ ଆପଣ ଠିକ୍ ରୂପେ ବୁଡ଼ ପକାଇଦେଲେ ନା, ତାହେଲେ ଜୀବନର ପ୍ରତିଟି ବାଜି ଆପଣ ହିଁ ଜିତିବେ, କେହି ବି ଅଟକାଇ ପାରିବେ ନାହିଁ। ତେଣୁ ପ୍ରଥମେ ଆପଣ ଆପଣଙ୍କ ଭିତରେ ଥିବା ସେଲ୍ଫ କନଫିଡେନ୍ସକୁ ବଢ଼ାନ୍ତୁ, ତାପରେ ଦେଖନ୍ତୁ ବିଜୟ ନିଶ୍ଚିତ ଆପଣଙ୍କର। କେହି ବି ଆପଣଙ୍କୁ ବ୍ରେକ୍ ଦେଇପାରିବେନି, କେହି ବି ଆପଣଙ୍କୁ ଅଟକାଇ ପାରିବେନି। ପ୍ରଥମେ ଆପଣ ଆପଣଙ୍କର ସେଲ୍ଫ କନଫିଡେନ୍ସ ଲେଭେଲକୁ ବଢ଼ାନ୍ତୁ। ଆପଣ ଦେଖିବେ, ଯେତେ ବଡ଼ କାର୍ ହେଲେ ମଧ୍ୟ, ଯେତେ ଦାମୀ କାର୍ ହେଲେ ମଧ୍ୟ, ଯଦି ଏଥିରେ ପେଟ୍ରୋଲ ନଥାଏ ନା, ତାହା ଆଦୌ ଆଗକୁ ଗଡ଼ିପାରେ ନାହିଁ। ଠିକ୍ ସେମିତି ଆପଣଙ୍କ ପାଖରେ ସବୁ ଜିନିଷ ଥାଉ, ଯେତେ ଜ୍ଞାନୀ, ଯେତେ ଗୁଣୀ, ଯେତେ କାପାସିଟି ଆପଣଙ୍କର ଥାଉ, ଆପଣଙ୍କ ପାଖରେ ଭରପୁର ଟ୍ୟାଲେଣ୍ଟ ଥାଉ, କିନ୍ତୁ ଯଦି ଏଇ ସେଲ୍ଫ କନଫିଡେନ୍ସ ନଥାଏ, ତାହେଲେ ଆପଣ ବି ଆଗକୁ ଗଡ଼ିପାରିବେ ନାହିଁ। ଠିକ୍ ଯେମିତି ପେଟ୍ରୋଲ ନଥିଲେ ଗାଡ଼ି ଆଗକୁ ଗଡ଼େ ନାହିଁ। ତେଣୁ ଆପଣ ଆଗକୁ ବଢ଼ିବାକୁ ଚାହାନ୍ତି ତ ଆପଣଙ୍କ ସେଲ୍ଫ କନଫିଡେନ୍ସକୁ ବଢ଼ାନ୍ତୁ। ସେଲ୍ଫ କନଫିଡେନ୍ସ ଯଦି ଆପଣଙ୍କ ଭିତରକୁ ଆସିଗଲା ନା, ତାହେଲେ ଆପଣ ନିଶ୍ଚୟ ଜିତିବେ, କେହି ବି ଅଟକାଇ ପାରିବେନି। ଚାଲନ୍ତୁ, ପ୍ରାକ୍ଟିକାଲ କ୍ଷେତ୍ରକୁ ଆମେ ଯିବା। ଆପଣ ଯେତେବେଳେ ଚାକିରି କରିବାକୁ ଯାଆନ୍ତି, କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଆନ୍ତି, ଯେତେବେଳେ ଆପଣଙ୍କୁ ଡକାଯାଏ ଆପଣଙ୍କ ଟ୍ୟାଲେଣ୍ଟକୁ ଦେଖାଇବା ପାଇଁ, ଆପଣଙ୍କ ପାଖରେ ସବୁ ଥାଏ। ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଥାଏ, ଆପଣଙ୍କ ପାଖରେ କାପାସିଟି ଥାଏ, ଆପଣଙ୍କର କାପାବିଲିଟି ଥାଏ, ଆପଣଙ୍କ ପାଖରେ ବହୁତ ଜ୍ଞାନ ଥାଏ। ମାତ୍ର ଇଣ୍ଟରଭ୍ୟୁ ବୋର୍ଡ଼ ସାମ୍ନାକୁ ଗଲାବେଳେ ଆପଣ ପୁରା ଭ୍ୟାକେଣ୍ଟ ହେଇଯାଆନ୍ତି। ଆପଣଙ୍କ ପାଖରେ କିଛି ନଥାଏ, ଆପଣ କଥା ପଦେ ବି କହିପାରନ୍ତି ନାହିଁ। ତେଣୁ ଆପଣ ସିନା କନଫିଡେନ୍ସ ସହିତ କଥା କହିଲେ ଇଣ୍ଟରଭ୍ୟୁ କମିଟି ଦେଖିବ ଆପଣଙ୍କର କାପାସିଟି କେତେ, ଆପଣଙ୍କ ନଲେଜ୍ କେତେ, ଆପଣଙ୍କ କାପାବିଲିଟି କେତେ। ଆପଣ ତ ମୁହଁ ଖୋଲି ପାରିବେ ନାହିଁ, କାରଣ ଆପଣଙ୍କ ପାଖରେ କନଫିଡେନ୍ସ ନାହିଁ। ତେଣୁ ଆପଣ ମୁହଁ ଖୋଲି ପାରନ୍ତି ନାହିଁ। ତେଣୁ ଆପଣ କେମିତି ଜଣାଇଦେବେ ଇଣ୍ଟରଭ୍ୟୁ କମିଟିକୁ ଯେ ଆପଣ କେତେ ପାରିବାର? ତେଣୁ ଶେଷରେ ଫଳ କ'ଣ ହୁଏ? ଆପଣ ଇଣ୍ଟରଭ୍ୟୁରେ ଫେଲ୍ ହୋଇଯାଆନ୍ତି, ଘରକୁ ଚାଲି ଆସନ୍ତି, ମନ ଦୁଃଖ କରି ବସନ୍ତି, ଭାଗ୍ୟକୁ ନିନ୍ଦନ୍ତି। ଭାଗ୍ୟକୁ ନିନ୍ଦନ୍ତୁନି ଦର୍ଶକ ବନ୍ଧୁ। ନିନ୍ଦିବାର ଅଛି ତ ଆପଣଙ୍କର ସେଲ୍ଫ କନଫିଡେନ୍ସ ଅଭାବକୁ ନିନ୍ଦନ୍ତୁ। କେମିତି ସେଲ୍ଫ କନଫିଡେନ୍ସ ବଢ଼େଇବେ, ସେ ବିଷୟରେ ଚିନ୍ତା କରନ୍ତୁ। ତେଣୁ ଯଦି ଆପଣ ପ୍ରକୃତରେ ଚାହୁଁଥାନ୍ତି ଯେ ଆପଣ ଆପଣଙ୍କର ସେଲ୍ଫ କନଫିଡେନ୍ସକୁ ବଢ଼ାଇବା ପାଇଁ, ତାହେଲେ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ। ତେଣୁ ଆପଣମାନେ ଏ ଭିଡ଼ିଓକୁ ଆଦୌ ସ୍କିପ୍ ନ କରି ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କଥା ଦେଉଛି, ଆପଣଙ୍କର କନଫିଡେଣ୍ଟ ଲେଭେଲ୍ ନିଶ୍ଚିତ ଭାବରେ ବଢ଼ିଯିବ, ଏଥିରେ ସନ୍ଦେହ ନାହିଁ। ଚାଲନ୍ତୁ ଜାଣିବା କିପରି ଭାବରେ ଆମେ ଆମର ସେଲ୍ଫ କନଫିଡେନ୍ସ ବଢ଼ାଇ ପାରିବା। ପ୍ରଥମଟି ହେଲା ଇମ୍ପୋଷ୍ଟର ସିଣ୍ଡ୍ରୋମ୍। ଇମ୍ପୋଷ୍ଟର ସିଣ୍ଡ୍ରୋମ୍ଟା କ'ଣ, ଚାଲନ୍ତୁ ଆମେ ଜାଣିବା। ପ୍ରଥମେ କ'ଣ ହୁଏ, ଆମେ ଯେତେବେଳେ କୌଣସି ଲୋକକୁ ସାମ୍ନାରେ ପାଉ ବା ତା ସହିତ ଆମେ କଥା ହେଉ, ସେତେବେଳେ ଆମେ କ'ଣ କରୁ, ଯେତେ ଜ୍ଞାନୀ ହୋଇଥାଉ, ଯେତେ ଗୁଣୀ ହେଇଥିଲେ ମଧ୍ୟ ଆମେ ସାମ୍ନା ଲୋକକୁ ମିସଜଜ୍ କରୁ। ଆମେ ଭାବୁ ସାମ୍ନା ଲୋକର ଜ୍ଞାନ ଆମଠୁ ଅଧିକା, ସାମ୍ନା ଲୋକ ପାଖରେ ଟ୍ୟାଲେଣ୍ଟ ଆମଠୁ ଅଧିକା ଅଛି। ଆମେ ନିଜ ଟ୍ୟାଲେଣ୍ଟ କଥା ଭୁଲି ଯାଆନ୍ତି। ସବୁବେଳେ ଭାବନ୍ତି ଯେ ସାମ୍ନା ଲୋକ ମୋର କାପାବୁଲ୍ ଦ୍ୟାନ୍ ଅସ୍। ସେଥିପାଇଁ କ'ଣ ହୁଏ, ଆମେ ସେ ଲୋକ ସାମ୍ନାରେ କଥା କହିଲା ବେଳେ ନର୍ଭସନେସ୍ ଫିଲ୍ କରୁ। ଆମ ପାଖରେ ଯେତେ ଜ୍ଞାନ ଥାଉ, ଯେତେ ଗୁଣ ଥାଉ, ଆମେ ତାକୁ ହରାଇ ବସୁ। କାରଣ ସାମ୍ନା ଲୋକକୁ ଆମେ ଦେଉ କ'ଣ, ପ୍ରାୟୋରିଟି ଦେଉ। ନିଜ ପାଖର ଟ୍ୟାଲେଣ୍ଟ କଥା ଆମେ ଚିନ୍ତା କରୁନାହିଁ। ଆମେ ସବୁବେଳେ ଭାବୁ ଯେ ଆମେ କମ୍, ସାମ୍ନା ଲୋକଟି ଅଧିକା। ଯାହାଫଳରେ କ'ଣ ହୁଏ, ଆମେ ପୁରା ଭ୍ୟାକେଣ୍ଟ ହେଇଯାଉ। ସେ ଲୋକ କିଛି କହିଲା ବେଳକୁ ଆମକୁ 6 ଥର ଭାବିବାକୁ ପଡ଼େ। ଆମେ ଯାହା କହିବାକୁ ଆକ୍ଚୁଆଲି ଚାହୁଁଥାନ୍ତି ତାହା ଭୁଲି ଯାଆନ୍ତି। ସବୁ ଜିନିଷ ଏଇଥିପାଇଁ ହୁଏ ଯେ ଏମିତି କରିବା ଦ୍ୱାରା ଆମେ କ'ଣ କରନ୍ତି, ସେଲ୍ଫ କନଫିଡେନ୍ସ ହରାଇ ବସନ୍ତି। ତେଣୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସାମ୍ନାରେ ଯେତେ ବଡ଼ ଲୋକ ଥାଉ ମଧ୍ୟ ତାକୁ ଆପଣ ପ୍ରାୟୋରିଟି ଦିଅନ୍ତୁ ନାହିଁ। ସବୁବେଳେ ପ୍ରାୟୋରିଟି ନିଜକୁ ହିଁ ଦିଅନ୍ତୁ। ଦେଖିବେ ଆପଣଙ୍କ ଭିତରେ ସେଲ୍ଫ କନଫିଡେନ୍ସ ଗୁଣ ନିଶ୍ଚିତ ଭାବରେ ବଢ଼ି ଉଠିବ। ଆପଣ ନିଶ୍ଚିତ ଭାବରେ ସେଲ୍ଫ କନଫିଡେଣ୍ଟ ହୋଇପାରିବେ। ତାପରେ ଆଉ ଗୋଟେ ଦ୍ୱିତୀୟ ପଏଣ୍ଟଟି ହେଲା, ଆପଣ କ'ଣ କରିବେ, ପ୍ରତ୍ୟେକ ଦିନ ସକାଳୁ ଉଠନ୍ତୁ। ସକାଳୁ ଉଠିଲା ପରେ ନିଜେ ନିଜକୁ ପ୍ରଶଂସା କରନ୍ତୁ। ଆଜିକାଲି ସମାଜରେ ଆପଣ ସବୁ ପାଇବେ, ପ୍ରଶଂସା ଟିକେ ପାଇବେ ନାହିଁ। ଆପଣ ଯେତେ ଭଲ କରନ୍ତୁ, କେହି ଆପଣଙ୍କ ପାଖକୁ ପ୍ରଶଂସା କରିବାକୁ ଆସିବେନି। କାଁ ଫାଁ ଯେଉଁମାନେ ସବୁ ପ୍ରଶଂସା ପାଉଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ତାଙ୍କ ଭାଗ୍ୟରେ ସମ୍ମାନ ମିଳୁଛି। କିନ୍ତୁ ପ୍ରାକ୍ଟିକାଲ କ୍ଷେତ୍ରରେ ଆପଣ କମ୍ ସମ୍ମାନ ପାଆନ୍ତି ଲୋକଙ୍କ ଠାରୁ। ଲୋକ ବେଶୀ କମ୍ ଆପଣଙ୍କୁ ପ୍ରଶଂସା କରନ୍ତି, କିନ୍ତୁ ବେଶୀ ମାତ୍ରାରେ କ'ଣ କରନ୍ତି, ନିନ୍ଦା କରିଥାନ୍ତି। ତେଣୁ ଆପଣ ଗୋଟେ ଭଲ କାମ କରନ୍ତୁ, ପ୍ରତ୍ୟେକ ଦିନ ସକାଳୁ ଉଠି ନିଜେ ନିଜକୁ ପ୍ରଶଂସାରେ ପୋତି ଦିଅନ୍ତୁ। ଏଟାକୁ ପଜିଟିଭ୍ ଆଫର୍ମେସନ୍ କୁହାଯାଏ ବା ସେଲ୍ଫ ଆଫର୍ମେସନ୍ କିଛି ମୁଁ କହୁଛି ବର୍ତ୍ତମାନ, ସେସବୁକୁ ମନେ ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ନିଜେ ନିଜକୁ କୁହନ୍ତୁ। ଦେଖିବେ ଆପଣଙ୍କର ସେଲ୍ଫ କନଫିଡେନ୍ସ ଲେଭେଲ୍ ନିଶ୍ଚିତ ଭାବରେ ବଢ଼ିବ। ସେ ଆଫର୍ମେସନ୍ ଗୁଡ଼ିକ ହେଲା, I am confident, I am smart, I am talented, I can expand, I can have more, I can do anything whatever I want, I can do anything of my choice, I can grow up. ଏମିତି ପଜିଟିଭ୍ ଆଫର୍ମେସନ୍ ମାନ ବା ସେଲ୍ଫ ଆଫର୍ମେସନ୍ ମାନ ଆପଣ ପ୍ରତ୍ୟେକ ଦିନ ନିଜେ ନିଜକୁ କୁହନ୍ତୁ। ଦେଖିବେ ଆପଣଙ୍କ ଭିତରେ ସେଲ୍ଫ କନଫିଡେନ୍ସ ନିଶ୍ଚିତ ଭାବରେ ବଢ଼ିବ। ଆପଣ ସେଲ୍ଫ କନଫିଡେଣ୍ଟ ହେଇପାରିବେ, ଆପଣଙ୍କୁ କେହି ବି ଅଟକାଇ ପାରିବେନି ଆଗକୁ ଯିବାକୁ। ତେଣୁ ପ୍ରତ୍ୟେକ ଦିନ ଏ ଆଫର୍ମେସନ୍ ଗୁଡ଼ିକ କହିବାକୁ ନିଶ୍ଚିତ ଭାବରେ ଭୁଲନ୍ତୁ ନାହିଁ। ତୃତୀୟ ପଏଣ୍ଟ ଉପରେ ଏବେ ଆଲୋଚନା କରିବା। ତୃତୀୟ ପଏଣ୍ଟ ହେଲା, do the thing which you are afraid of. ଆପଣ ଦେଖିବେ ଏମିତି କେତେ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ଆପଣଙ୍କୁ ବହୁତ ଭୟ ଲାଗେ, ଆପଣଙ୍କୁ ଡର ଲାଗେ ସେ କାମ କରିବା ପାଇଁ। ଯେଉଁ ଯେଉଁ କାମ ଆପଣଙ୍କୁ ଡର ଲାଗେ ନା, ସେଇ ଡର କାରଣରୁ ଆପଣ କ'ଣ କରୁଛନ୍ତି, ଆପଣଙ୍କର କନଫିଡେନ୍ସ ହରାଉଛନ୍ତି। ତେଣୁ ଆପଣ ଗୋଟେ କାମ କରନ୍ତୁ, ପ୍ରତ୍ୟେକ ଦିନ ଗୋଟେ ଟ୍ୟାକ୍ସ ନିଜକୁ ନିଜେ ଦିଅନ୍ତୁ। ଯେଉଁ ଯେଉଁ ଜିନିଷ ଆପଣଙ୍କୁ ଡର ଲାଗୁଛି, ଯେଉଁ ଯେଉଁ ଜିନିଷ ଆପଣଙ୍କୁ ଭୟ ଲାଗୁଛି, ସେଇ ସେଇ ଟ୍ୟାକ୍ସ ପୂରଣ କରିବାକୁ ଚେଷ୍ଟା କରନ୍ତୁ। ଏଇ ଦେଖନ୍ତୁ, ଆପଣଙ୍କୁ ପବ୍ଲିକ୍ ସ୍ପିକିଂ ଭାରି ଡର ଲାଗେ, 5-6 ଜଣ ସାଙ୍ଗକୁ ବସନ୍ତୁ, ତାଙ୍କ ସାମ୍ନାରେ 2-4 ପଦ କହିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଗାଡ଼ି ଚଲାଇବାକୁ ଡର ଲାଗୁଛି, ଆସ୍ତେ ଆସ୍ତେ ଗାଡ଼ି ଚଲାଇବାକୁ ଚେଷ୍ଟା କରନ୍ତୁ। ଯେଉଁ ଯେଉଁ ଆପଣଙ୍କର ଲାକୁନା ଅଛି, ଯେଉଁ ଯେଉଁ ଡିଫେକ୍ଟ ଆପଣଙ୍କ ପାଖରେ ଅଛି, ଯେଉଁ ଯେଉଁ ଜିନିଷକୁ ଆପଣ ଡରୁଛନ୍ତି, ଯଦି ସେ ଜିନିଷକୁ ଆପଣ କରିନେଲେ ନା, ଆପଣ ନିଶ୍ଚିତ ଭାବରେ ଆଗକୁ ଉଠିବେ। କାରଣ ଯେଉଁ ଯେଉଁ ଭୟକୁ ସମ୍ପୂର୍ଣ୍ଣ ରୂପେ ଦୂରେଇବାର ଏକମାତ୍ର ବାଟ ହେଲା ସେ ଭୟକୁ ସାମ୍ନା କରିବା। ଫେସ୍ the challenge, ଚ୍ୟାଲେଞ୍ଜକୁ ଫେସ୍ କରନ୍ତୁ। ଦେଖିବେ ଆପଣଙ୍କ ଭିତରେ ଯଦି ଏଇ ଆପଣ ଡର ଲାଗୁଥିବା କାମ ଗୁଡ଼ିକ କରିଦେଲେ ଆପଣଙ୍କର କନଫିଡେନ୍ସ ଲେବୁଲ୍ ଏତେ ଉପରକୁ ଉଠିଯିବ ଯେ ଆପଣଙ୍କର ସାମ୍ନା କେହି ବି କରିବାକୁ ସାହସ କରିବେ ନାହିଁ। ତାପର ପଏଣ୍ଟଟି ହେଲା ଗିଭ୍ ଭ୍ୟାଲୁ ଟୁ your self. ଆପଣଙ୍କ ପାଖରେ ଯାହା ଅଛି, ଆପଣ ଯେତେ ଜ୍ଞାନ ଅଛି, ଯଦି ଆପଣଙ୍କ ପାଖରେ କିଛି ଲାକୁନା ବି ଅଛି, ଆପଣଙ୍କ ପାଖରେ କିଛି ଡିଫେକ୍ଟ ଅଛି ବୋଲି ଆପଣ ଜାଣୁଛନ୍ତି, ପ୍ରଥମେ କ'ଣ କରନ୍ତୁ, ଆପଣ ସେସବୁକୁ ଆକ୍ସେପ୍ଟ କରିନିଅନ୍ତୁ। ଯାହା ଅଛି, ଯେମିତି ଅଛି, ଆପଣ ଜାଣନ୍ତୁ ଆପଣ ହେଉଛନ୍ତି ସେଲ୍ଫ ସଫିସିଏଣ୍ଟ। ଯେତିକି ଅଛି ଆପଣଙ୍କ ପାଖରେ ସଫିସିଏଣ୍ଟ ଅଛି। ଯାହା ନାହିଁ ତା ପାଇବା ପାଇଁ ଚେଷ୍ଟା କରନ୍ତୁ, ତା ପାଇଁ ଆଦୌ ଦୁଃଖ କରନ୍ତୁ ନାହିଁ। ଆପଣଙ୍କ ପାଖରେ ନାହିଁ ବୋଲି ଆଦୌ ସେ ଜିନିଷ ଭାବନ୍ତୁ ନାହିଁ। ଚେଷ୍ଟା କରନ୍ତୁ ବଢ଼େଇବା ପାଇଁ, ଧୀରେ ଧୀରେ ହେଇପାରିବ। Everything is possible in this world. ଯଦି ଆପଣ ପ୍ରକୃତରେ ଚାହିଁବେ ସବୁ କରିପାରିବେ। ତେଣୁ କେବେ ବି ଆପଣଙ୍କର ଯେଉଁଟା ନାହିଁ ସେଥିପାଇଁ ଦୁଃଖ ପ୍ରକାଶ କରନ୍ତୁ ନାହିଁ। ଆପଣଙ୍କୁ ନିଜକୁ ଭାବନ୍ତୁ ଯାହା ଅଛି ମୋ ପାଖରେ, I am self sufficient. ମୋ ପାଖରେ ଯେଉଁ ଜ୍ଞାନ ଅଛି, ଯେଉଁ ଗୁଣ ଅଛି, ବୁଝିଲେ କି, ତାକୁ ହିଁ ଆପଣ କିଭଳି ଭାବରେ ଏକ୍ସପୋଜର୍ ଦେବେ, ତାକୁ କିପରି ଭାବରେ ଆପଣ ସାମ୍ନା ଲୋକ ପାଖରେ ପ୍ରକାଶ କରିବେ ସେ ବିଷୟରେ ଚିନ୍ତା କରନ୍ତୁ। ଯାହା ନାହିଁ ସେ ବିଷୟରେ ଚିନ୍ତା କରି ଆଦୌ ନିଜକୁ ଦୁଃଖିତ କରନ୍ତୁ ନାହିଁ। ଯଦି ଆପଣ ନିଜକୁ ସେଲ୍ଫ କନଫିଡେଣ୍ଟ ଭାବିବେ, ଆପଣ ନିଜକୁ ସେଲ୍ଫ ସଫିସିଏଣ୍ଟ ଭାବିବେ, ତାହେଲେ ଆପଣଙ୍କ ଭିତରେ ନିଶ୍ଚିତ ଭାବରେ କନଫିଡେନ୍ସ ଲେବୁଲ୍ ବଢ଼ିବ, କମିବ ନାହିଁ। ତେଣୁ ପ୍ରଥମେ ଯାହା ଅଛି ଆପଣ ତାକୁ ଆକ୍ସେପ୍ଟ କରନ୍ତୁ। ଆପଣଙ୍କ ପାଖରେ ଲାକୁନା ଅଛି, ଯାହା ନାହିଁ ତାକୁ ବି ଆପଣ ଆକ୍ସେପ୍ଟ କରନ୍ତୁ ଯେ ଏଇ ଜିନିଷଟା ମୋ ପାଖରେ ନାହିଁ। ଚେଷ୍ଟା କରନ୍ତୁ ସେ ଜିନିଷ ପାଇବା ପାଇଁ, ଏବଂ ଯାହା ନାହିଁ ତା ପାଇଁ ଦୁଃଖ ପ୍ରକାଶ କରନ୍ତୁନି। ଯେତିକି ଅଛି ତାକୁ ଆପଣ ଏକ୍ସପ୍ରେସ୍ କରନ୍ତୁ, ଦେଖିବେ ଆପଣଙ୍କ କନଫିଡେନ୍ସ ଲେଭେଲ୍ ନିଶ୍ଚିତ ଭାବରେ ବଢ଼ିବ। ଏହାପର ପଏଣ୍ଟଟି ହେଲା accept yourself and try to improve. ଆପଣଙ୍କ ପାଖରେ ଯାହା ଅଛି ତାକୁ ନେଇକି ଆପଣ ଖୁସିରେ ରହନ୍ତୁ। ଆପଣଙ୍କ ପାଖରେ ଯାହା ନାହିଁ, ଯେଉଁଟା ଆଗରୁ କହିଥିଲି, ତାକୁ ବଢ଼ାଇବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଯାହା ନାହିଁ ତା ପାଇଁ ଆଦୌ ଦୁଃଖ କରନ୍ତୁ ନାହିଁ। ଯେତିକି ଅଛି, ଯେଉଁ ଜ୍ଞାନ ଅଛି ଆପଣଙ୍କର, ସେଥିରେ କେମିତି ଆପଣ ଉପର ଲେବୁଲକୁ ଯାଇପାରିବେ, କେମିତି ଉପରକୁ ଉଠିପାରିବେ ସେ ବିଷୟରେ ଚିନ୍ତା କରନ୍ତୁ। କାରଣ ସ୍କିଲ୍ ସମସ୍ତଙ୍କ ପାଖରେ ସବୁ ପ୍ରକାର ଜିନିଷ ନଥାଏ। ମୋ ପାଖରେ 5ଟା ଗୁଣ ଥିଲେ ଆଉ କାହା ପାଖରେ 7ଟା ଗୁଣ ଅଛି। ଅନ୍ୟର 7ଟା ଗୁଣ ଦେଖିକି ମୁଁ ଯଦି ନିଜକୁ ଇନଫିରିୟର ଫିଲ୍ କରିବି ନା, ତାହେଲେ ମୋର କନଫିଡେନ୍ସ ଲେଭେଲ୍ ଆସିବ କେଉଁଠୁ? ତେଣୁ ତା ପାଖରେ ଯେଉଁ 7ଟି ଗୁଣ ଅଛି, ଅନ୍ୟ ପାଖରେ ଯଦି 7ଟି ଗୁଣ ଅଛି ଥାଉ ତା ପାଖରେ, ମୋ ପାଖରେ ଯେଉଁ 5ଟି ଗୁଣ ଅଛି ତାକୁ ମୁଁ କେମିତି ଠିକ୍ ଭାବରେ ପରିପ୍ରକାଶ କରିବି ସେ କଥା ଚିନ୍ତା କରନ୍ତୁ। କାରଣ ଜଣଙ୍କ ପାଖରେ କେବେ ବି ପୂର୍ଣ୍ଣତା ନଥାଏ। ଜଣେ କେବେ 100 ଯେତେ ପ୍ରକାର ଗୁଣ ଅଛି, ଯେତେ ପ୍ରକାର କଳା ଅଛି, ତାକୁ ଜଣେ ହାସଲ କରିବ ଏ ଜିନିଷ ସମ୍ଭବ ନୁହଁ। ତେଣୁ ଆପଣଙ୍କ ପାଖରେ ଯେଉଁ ପ୍ରକାର କଳା ଅଛି, ଯେଉଁ ପ୍ରକାର ଗୁଣ ଅଛି, ସେଇ ଗୁଣର ବିକଶିତ ଦିଗରେ ଆପଣ ଧ୍ୟାନ ରଖନ୍ତୁ। ଅନ୍ୟର ପାଖରେ କ'ଣ ଅଛି କ'ଣ ନାହିଁ ସେ ବିଷୟରେ ଚିନ୍ତାଗ୍ରସ୍ତ ହୋଇ ନିଜକୁ ନିଜେ କଷ୍ଟ ଦିଅନ୍ତୁ ନାହିଁ। ଯଦି ଏମିତି କରିବେ ଦେଖିବେ ଆପଣଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ତାପରଟି ହେଉଛି 7th ପଏଣ୍ଟଟି, କ'ଣ କଲେ ଆପଣଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣ ସବୁବେଳେ ଭାବିବେ failures are our friends and lecture also. ଆପଣ ଯେଉଁ ଫେଲୁଅର୍କୁ ଡରୁଛନ୍ତି, ସବୁଠୁ ବଡ଼ କନଫିଡେନ୍ସ ଲେଭେଲ୍ ଆମେ ହରାନ୍ତି କେତେବେଳେ? ଯେତେବେଳେ ଆମେ 2-3 ଥର ଫେଲ୍ ହୋଇଗଲେ, ସେତେବେଳେ କ'ଣ ହୁଏ, ଆମର କନଫିଡେନ୍ସ ଲେଭେଲ୍ ଡ୍ରପ୍ ହେଇଯାଏ। କିନ୍ତୁ ଗୋଟେ ବଢ଼ିଆ କଥା ମନେ ରଖନ୍ତୁ, ଫେଲୁଅର୍ସକୁ ଆପଣ ଡରନ୍ତୁ ନାହିଁ। କାରଣ ଫେଲ୍ ଯେଉଁମାନେ ହୁଅନ୍ତି, ଯେଉଁମାନେ କ'ଣ କରନ୍ତି, ଚେଷ୍ଟା କରନ୍ତି। ଚେଷ୍ଟା ଯେତେ ଅଧିକା କରିବେ, ଆପଣ ଫେଲ୍ ହେବାର ଚାନ୍ସ ସେତେ ଅଧିକା ହେବ। ତେଣୁ କିଛି କିଛି ଲୋକ ଅଛନ୍ତି କ'ଣ କରନ୍ତି, ଫେଲୁଅର୍କୁ ଡରିକି ଚେଷ୍ଟା କରନ୍ତି ନାହିଁ। ଆପଣ ସେମିତି କରନ୍ତୁ ନାହିଁ। ଆପଣ ଯେତେ ପାରୁଛନ୍ତି ଚେଷ୍ଟା କରିଚାଲନ୍ତୁ। କେତେ ଫେଲୁଅର୍ ହେଉଛି, କେତେ ଫେଲୁଅର୍ ଆସୁଛି ସେ ବିଷୟରେ ଚିନ୍ତା କରନ୍ତୁନି। ହଁ, ଏଇଆ କରନ୍ତୁ, ଯେତେବେଳେ ଆପଣ ଫେଲ୍ ହେଲେ ଗୋଟେ ନୋଟ୍ଟେ ବନାନ୍ତୁ, why you fail, ଆପଣ କାହିଁକି ଫେଲ୍ ହେଲେ ସେ ଜିନିଷ ନିଶ୍ଚିତ ଭାବରେ ଲେଖନ୍ତୁ, ତାକୁ ପଢ଼ନ୍ତୁ, ଜାଣନ୍ତୁ ଆପଣଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ଥିଲା ଯେଉଁଥିପାଇଁ ଆପଣ ଫେଲ୍ ହେଲେ। ଏଇ ଫେଲୁଅର୍ରୁ ଆପଣ ଯଦି ଶିଖିଲେ, ଯେତେ ଥର ଫେଲ୍ ହେବେ ସେତେ ଶିକ୍ଷା ଆପଣ ବଢ଼ିଲା, ସେତେ ଲର୍ଣ୍ଣିଂ ଆପଣଙ୍କର ବଢ଼ିଲା। ତା ଫଳରେ କ'ଣ ହେବ, ଆପଣ ଆସ୍ତେ ଆସ୍ତେ ଏତେ ଲର୍ଣ୍ଣ ହେଇଯିବେ। ବାରମ୍ବାର ଫେଲ୍ ହୁଅନ୍ତୁ, ଫେଲ୍ ହେଲା ପରେ ମଧ୍ୟ ଆପଣ ଏତେ ଲର୍ଣ୍ଣ ହେଇଯିବେ ଯେ ଦିନ ଆସିବ ଆପଣ ଆଉ ଫେଲ୍ ହେବେନି, କେବଳ ସକ୍ସେସ୍ ହିଁ ଆପଣଙ୍କର କଦମ ଚୁମିବ। ଦେଖିବେ ଫେଲୁଅର୍। ତେଣୁ ଫେଲୁଅର୍କୁ ଆଦୌ ଡରନ୍ତୁ ନାହିଁ। ଫେଲୁଅର୍କୁ ଆପଣଙ୍କ ଫ୍ରେଣ୍ଡ ବୋଲି ଭାବନ୍ତୁ, ଫେଲୁଅର୍କୁ ଆପଣଙ୍କ ଟିଚର୍ ବା ଲେକ୍ଚର ବୋଲି ଭାବନ୍ତୁ, ଯାହାଠାରୁ ଆପଣ ଶିଖିପାରିବେ। ତେଣୁ ଫେଲୁଅରକୁ ଡରନ୍ତୁ ନାହିଁ। ଆପଣ ଯେକୌଣସି କାମ କରିବାର ଅଛି, ଫଳ ଆଶା ନ ରଖି କାମ କରିଚାଲନ୍ତୁ। ଫେଲୁଅର ହେଉ ବା ସକ୍ସେସ୍ ହେଉ, ଯଦି ସକ୍ସେସ୍ ହେଲା ଭଲ କଥା, ଯଦି ଫେଲୁଅର ହେଲା ଶିଖନ୍ତୁ ଏବଂ ଏହି ଶିକ୍ଷାକୁ କିଭଳି ଭାବରେ ଆପଣ ଆଗାମୀ ଦିନରେ ନିଜେ ନିଜ କାମରେ ଲଗାଇବେ ସେ ବିଷୟରେ ଚିନ୍ତା କରନ୍ତୁ। ସେ ବିଷୟରେ ମ୍ୟାପ୍ ବନାନ୍ତୁ, ମାନେ ସେ ଗୋଟେ ଗୋଟେ ଚାର୍ଟ ବନାନ୍ତୁ ଏବଂ ସେ ଅନୁସାରେ କାମ କରନ୍ତୁ। ଦେଖିବେ ଆପଣ ଆଗକୁ ମାଡ଼ି ଚାଲିବେ, କେହି ଅଟକାଇ ପାରିବେ ନାହିଁ। ତାପର ପଏଣ୍ଟଟି ହେଲା ସବୁଠୁ ବଡ଼ କଥା, ଯେଉଁଟାକି ଆପଣ ମନେ ରଖିବା ଉଚିତ ଯେ ଲୋକଙ୍କ କଥାକୁ କେବେ ଶୁଣନ୍ତୁ ନାହିଁ। ଅନେକ ଲୋକ ଅଛନ୍ତି, ଅନେକ ଜିନିଷ କନଫିଡେନ୍ସ ଲେବୁଲ୍ ତାଙ୍କର ଡ୍ରପ୍ ହେଇଯାଏ ଏଇଥିପାଇଁ, ସାମ୍ନାରେ ଲୋକ ବସୁଛନ୍ତି, ମୁଁ ବିପଦ କଥା କହିବି, କାଳେ ଯଦି ମୋର ଭୁଲ ହେଇଯିବ ଲୋକ କ'ଣ କହିବେ। କି ହୋ, ଲୋକ କହିବାରେ ତୁମର କ'ଣ ଅଛି? ଲୋକ ତ ଅନେକ କଥା କହନ୍ତି, ଲୋକ ତ ସୀତାଙ୍କୁ ବି ଦାଚରଣୀ କହିଥିଲେ। ତେଣୁ ଲୋକଙ୍କ କଥାକୁ ଆଦୌ ପ୍ରାୟୋରିଟି ଦିଅନ୍ତୁ ନାହିଁ। ଯାହା ଆପଣଙ୍କୁ ଠିକ୍ ଲାଗୁଛି, ଯାହା ଠିକ୍ ବୋଲି ଆପଣ କନଫିଡେଣ୍ଟ ଅଛନ୍ତି, ସେ କଥାକୁ ପରିପ୍ରକାଶ କରନ୍ତୁ। ଲୋକ ଚାହେ ଯାହା କହିବାର ଅଛି କୁହନ୍ତୁ। ଲୋକଙ୍କ କଥାକୁ ଆଦୌ ପ୍ରାୟୋରିଟି ଦିଅନ୍ତୁ ନାହିଁ। ଲୋକଙ୍କ ଉପରେ ଯେତେ ୱେଟ୍ ଦେବେ, ଆପଣ କନଫିଡେନ୍ସ ଲେବୁଲ୍ ସେତେ କମି କମି ଚାଲିବ। ତେଣୁ ଗୋଟେ କାମ କରନ୍ତୁ, ଲୋକଙ୍କ କଥାକୁ ଇଗ୍ନୋର କରିବା ଶିଖନ୍ତୁ। ଆପଣ ଯଦି ନିଜ ଉପରେ ଭରସା ଅଛି, ମୁଁ ଯାହା କହୁଛି ଠିକ୍ କହୁଛି, ତେବେ ଲୋକ କିଏ? ଲୋକଙ୍କ କଥାକୁ ଆଦୌ ଗୁରୁତ୍ୱ ଦିଅନ୍ତୁ ନାହିଁ। ଲୋକଙ୍କ କଥାକୁ ଗୁରୁତ୍ୱ ଦେଲେ ଆପଣ କନଫିଡେନ୍ସ ଲେବୁଲ୍ କମିବ, ଲୋକଙ୍କୁ ଇଗ୍ନୋର କଲେ ଆପଣ କନଫିଡେନ୍ସ ଲେବୁଲ୍ ବଢ଼ିବ। ତେଣୁ ଆପଣ ଚିନ୍ତା କରନ୍ତୁ କ'ଣ କରିବା ଉଚିତ, ଲୋକଙ୍କ କଥାକୁ ଗୁରୁତ୍ୱ ଦେବା ଉଚିତ ନା ଲୋକଙ୍କ କଥାକୁ ଇଗ୍ନୋର କରିବା ଉଚିତ, ନିଷ୍ପତ୍ତି ଆପଣଙ୍କର। କିନ୍ତୁ ଯଦି ମୋର ନିଷ୍ପତ୍ତି ଚାହିଁବେ, ତାହେଲେ ମୁଁ କହିବି ନିଶ୍ଚିତ ଭାବରେ ଲୋକଙ୍କ କଥାକୁ ଇଗ୍ନୋର କରନ୍ତୁ, ଦେଖିବେ ଆପଣ ଆଗକୁ ମାଡ଼ି ଚାଲିବେ। ଏହାପର ପଏଣ୍ଟଟି ହେଲା ସବୁବେଳେ ନିଜର ଗେଟଅପ୍ ଉପରେ ଧ୍ୟାନ ଦିଅନ୍ତୁ। ଦାମୀ ଡ୍ରେସ୍ ହେଉ ବା ନ ହେଉ, ସବୁବେଳେ ସଫାସୁତୁରା ଡ୍ରେସ୍ ପିନ୍ଧନ୍ତୁ, ଚୁଟି ସୁନ୍ଦର ଭାବରେ କୁଣ୍ଡାନ୍ତୁ, ମୁହଁରେ ହସ ରଖନ୍ତୁ ଏବଂ ଯେତେବେଳେ କାହା ସହିତ କଥା ହେଉଛନ୍ତି I two eye contact, ଆଖିରେ ଆଖି ମିଶାଇ କଥାବାର୍ତ୍ତା କରନ୍ତୁ। କାରଣ ଆପଣ କାହାର କିଛି ଧାରି ନାହାନ୍ତି, ଆପଣ ଚୋରି କରିନାହାନ୍ତି, ଡକାୟତି କରିନାହାନ୍ତି, ତେଣୁ ନଜରକୁ ତଳ କରି କାହିଁ ଚାଲୁଛନ୍ତି? ସବୁବେଳେ ନଜର ମିଶାଇ କଥାବାର୍ତ୍ତା କରନ୍ତୁ। ଆପଣ ୱେଲ୍ ଡ୍ରେସ୍ଡ ହୁଅନ୍ତୁ, ଗେଟଅପ୍ ଠିକ୍ ରଖନ୍ତୁ, ଦେଖିବେ ଆପଣଙ୍କ କନଫିଡେନ୍ସ ଲେବୁଲ୍ କେତେ ଉପରକୁ ଯାଉଛି। ଆପଣ ସାମ୍ନାକୁ ଯିଏ ବି ଆସୁନା କାହିଁକି, ଦେଖିବେ ଆପଣଙ୍କ କନଫିଡେନ୍ସ ଦେଖିକି ସେ ହିଁ ଡରି ପଳାଇବ, ଏଥିରେ ସନ୍ଦେହ ନାହିଁ। ଏହାପର ପଏଣ୍ଟ ହେଲା ଚେଷ୍ଟା କରନ୍ତି, ଚେଷ୍ଟା କରି ସବୁଠୁ ବଡ଼ ଜିନିଷ ଆଜ୍ଞା ମନେ ରଖିଥିବେ, ମଣିଷ କନଫିଡେନ୍ସ ଲେବୁଲ୍ ସେତେବେଳେ ବଢ଼େ ଯେତେବେଳେ ତା'ର ଜ୍ଞାନର ପରିସର ବଢ଼ିଥାଏ। ଆପଣ ଯଦି ମୂର୍ଖ ହିଁ ରହିବେ ନା, ତେବେ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ କନଫିଡେଣ୍ଟ ହେଇପାରିବେ ନାହିଁ। କାରଣ ଆପଣଙ୍କୁ ସବୁବେଳେ ଡର ଲାଗିବ, ଯଦି ମୁଁ ଅଧିକା କଥା କହେ ତାହେଲେ ମୋର ଅଜ୍ଞାନତା ବାହାରକୁ ଚାଲି ଆସିବ। ଆଉ ଯଦି ଆପଣ ଜ୍ଞାନର ପରିସର ଆପଣ ବଢ଼ାଇ ଦିଅନ୍ତି, ତାହେଲେ ଏମିତି କେଉଁ ଫିଲ୍ଡ ନାହିଁ ଯେଉଁଠି ଆପଣ ସକ୍ସେସ୍ ହେବେ ନାହିଁ। ତେଣୁ ହେ ଦର୍ଶକ ବନ୍ଧୁ, ମୋର ନିବେଦନ, ଯେତେ ପାରୁଛନ୍ତି ଚେଷ୍ଟା କରି ଆପଣ ଆପଣଙ୍କର ଜ୍ଞାନର ପରିସରକୁ ବଢ଼ାନ୍ତୁ, ଦେଖିବେ କନଫିଡେନ୍ସ ଲେବୁଲ୍ ନିଶ୍ଚିତ ଭାବରେ ବଢ଼ିବ। ତେଣୁ ଆପଣ କ'ଣ କରୁଛନ୍ତି, ଯେତେବେଳେ ସମୟ ପାଉଛନ୍ତି କିଛି ନା କିଛି ପଢ଼ନ୍ତୁ, ଏଇ ୟୁଟ୍ୟୁବ୍ ମାଧ୍ୟମରେ ହେଉନା କାହିଁକି କିଛି ଶିକ୍ଷା ଅର୍ଜନ କରନ୍ତୁ। ଶିକ୍ଷାର ପରିସର ବଢ଼ାଇଲେ ଆପଣଙ୍କର କନଫିଡେନ୍ସ ଲେବୁଲ୍ ନିଶ୍ଚିତ ଭାବରେ ବଢ଼ିବ। ଆଶା କରୁଛି ଆଜିର ଟିପ୍ସ ଗୁଡ଼ିକ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ବହୁତ ସହାୟକ ହେବ। ଏହି ଆଶା ଓ ବିଶ୍ୱାସ ସହିତ ମୁଁ ପ୍ରକାଶ ଜଗଦେବ ରହୁଛି। ନମସ୍କାର।